ଦୁର୍ଗାପୂଜାରେ ଆସିପାରେ ସୁଭଦ୍ରା ଟଙ୍କା ଆବେଦନକାରୀଙ୍କୁ ଖୁବ୍ ଶୀଘ୍ର ପ୍ରଥମ କିସ୍ତି ମିଳିବା ନେଇ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ଗାପୂଜାରେ ଆସିପାରେ ସୁଭଦ୍ରା ଟଙ୍କା ଆଉ 25 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ପରେ ଅପେକ୍ଷାରେ ଥିବା ଆବେଦନକାରୀଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାଙ୍କ ବଡ଼ ପର୍ବରେ ବାକି 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଲେବାନନ ଇସ୍ରାଏଲ ସୀମାରେ ମୁତୟନ ହେଲେ 600 ଭାରତୀୟ ସୈନିକ। ଜାଣନ୍ତୁ କାହିଁକି? ମଧ୍ୟପ୍ରାଚ୍ୟର ସୁଇଜରଲ୍ୟାଣ୍ଡ କୁହାଯାଉଥିବା ଲେବାନନ ଏବେ ପୁରା ଛାରଖାର ହୋଇଯାଇଛି। ଦକ୍ଷିଣ ଲେବାନନରେ ଇସ୍ରାଏଲ କରିଛି ସବୁଠାରୁ ବଡ଼ ହମଲା। ବିଦ୍ରୋହୀ ସଂଗଠନ ହେଜବୁଲାକୁ ଟାର୍ଗେଟ କରି ଇସ୍ରାଏଲ କରିଥିବା ଘନ ଘନ ରକେଟ ଓ ବୋମା ମାଡ଼ରେ ସବୁକିଛି ମାଟିରେ ମିଶିଯାଇଛି। ଇସ୍ରାଏଲ ହମଲାରେ 558 ଜଣଙ୍କ ମୃତ୍ୟୁ ହୋଇଛି। କୋଣାର୍କ ସୂର୍ଯ୍ୟାସ୍ତ ଓଡ଼ିଶା 4 ଫେବୃଆରୀ 2001 ନିୟମ ଅନୁଯାୟୀ ଖେଳାଳିଙ୍କୁ ଦେଉଛି ପୁଷ୍ଟିକର ଆହାର ସ୍ରୋତ। ଜଣେ କ୍ରୀଡ଼ାବିତଙ୍କ ଲାଗି ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସର୍ବଦା ଆହାର ବା ପୋଷଣର ଗୁରୁତ୍ୱ ରହିଆସିଛି। କୋଣାର୍କ ସୂର୍ଯ୍ୟାସ୍ତ ଓଡ଼ିଶା ଖେଳାଳିଙ୍କୁ ଫିଟ୍ ରଖିବା ପାଇଁ 4 ଫେବୃଆରୀ 2001 ନିୟମ ପାଳନ କରୁଛି। ମ୍ୟାଚର 4 ଘଣ୍ଟା ପୂର୍ବରୁ ସମ୍ପୂର୍ଣ୍ଣ ଆହାର ମ୍ୟାଚ ଆରମ୍ଭ ହେବାର 4 ଘଣ୍ଟା ପୂର୍ବରୁ ଆଥଲେଟ୍ଙ୍କୁ ମିଲ୍ ଗ୍ରହଣ କରିବାକୁ ବ୍ୟବସ୍ଥା କରାଯାଏ। ବିଧାନସଭା ନିର୍ବାଚନ ବୁଲଡୋଜର ଚାହିଦା ବଢ଼ିଲା, ଘଣ୍ଟାକୁ ଭଡ଼ା କେତେ ଜାଣନ୍ତୁ। ଚଣ୍ଡିଗଡ଼ ଅପରାଧୀଙ୍କ ସମ୍ପତ୍ତି ଉପରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ପରେ ଅନେକ ବିଜେପି ଶାସିତ ରାଜ୍ୟରେ ରାଜନୈତିକ ଉତ୍ତେଜନା ଦେଖାଦେଇଥିଲା। ବିରୋଧୀ ଦଳଗୁଡ଼ିକ ଏହାକୁ ବହୁ ସମାଲୋଚନା କରିଥିଲେ। ହରିୟାଣା, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର ଅନେକ ସ୍ଥାନରେ ବୁଲଡୋଜର ଚାଲୁଥିବାର ଖବର ଆସିଥିଲା। କିନ୍ତୁ ବର୍ତ୍ତମାନ ବୁଲଡୋଜର ହରିୟାଣା ବିଧାନସଭା ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ନିଜର ପତିଆରା ଦେଖାଇବା ପାଇଁ ବୁଲଡୋଜର ଭଡ଼ାରେ ଆଣୁଛନ୍ତି। 10 କୋଟିର ସମ୍ପତ୍ତି ମାତ୍ର 24 ଲକ୍ଷରେ ବିକ୍ରି ଖତ ଖାଉଛି ଶହ ଶହ ସିଟି ବସ୍। ଜୟପୁରରେ ବାଟ ହୁଡ଼ିଲା ସିଟି ବସ୍ ସେବା। 10 କୋଟିର ସମ୍ପତ୍ତିକୁ ବିକ୍ରି କରିଦେଲେ ମାତ୍ର 24 ଲକ୍ଷ ଟଙ୍କାରେ କନକ ବ୍ୟୁରୋ। ଜୟପୁରରେ ବାଟ ହୁଡ଼ିଲା ସିଟି ବସ୍ ସେବା। 10 କୋଟିର ସମ୍ପତ୍ତିକୁ ବିକ୍ରି କରିଦେଲେ ମାତ୍ର 24 ଲକ୍ଷ ଟଙ୍କାରେ ଗମନାଗମନ ସୁବିଧା ଯୋଗାଇଦେବା ପାଇଁ 2017ରେ ଜୟପୁର ସହରରେ ପିପିପି ମୋଡରେ ସରକାର ଆରମ୍ଭ କରିଥିଲେ ସିଟି ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ ସହରକୁ ଆସିଥିଲା 20ଟି ବସ୍। ପରେ ଆଉ 40ଟି ବସ୍ ଆସିବ ବୋଲି କହିଥିଲେ ତତ୍କାଳୀନ ବିଜେଡି ସରକାରଙ୍କ ପରିବହନ ମନ୍ତ୍ରୀ। ତେବେ ଏହି ସିଟି ବସ୍ ସେବା ଯାତ୍ରୀଙ୍କ ସୁବିଧାରେ ରାସ୍ତାରେ ଗଡ଼ିଲାନି, ଯେତିକି ଛୁଣ୍ଟିଲା ସେତିକି। କଳାପଥରକୁ ଏନ୍ଏସି ଘୋଷଣା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି। କଳାପଥର କଟକ ଜିଲ୍ଲା ବାଙ୍କୀ ଉପଖଣ୍ଡ ଅନ୍ତର୍ଗତ କଳାପଥରକୁ ଏନ୍ଏସି ଘୋଷଣା ଦାବି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପ୍ରକୋଷ୍ଠରେ ଆଞ୍ଚଳିକ ଉନ୍ନୟନ ପରିଷଦ ଆବାହକ ତଥା କଳାପଥର ଗ୍ରାମ୍ୟ କମିଟି ସମ୍ପାଦକ ପ୍ରତାପ କୁମାର ମହାପାତ୍ରଙ୍କ ସମେତ ସମାଜସେବୀ ନୀଳମଣି ମହାପାତ୍ର, ସୁଭାଷ ଚନ୍ଦ୍ର ରାଉତ, ଦୁର୍ଯ୍ୟୋଧନ ସେଠୀ, ବିଷ୍ଣୁପ୍ରିୟା ମହାପାତ୍ର ପ୍ରମୁଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ୍। ରେବନ୍ତ ରେଡ୍ଡୀଙ୍କୁ ଜେରା କରିବ ଇଡି ବ୍ୟୁରୋ। 9 ବର୍ଷ ପୂର୍ବର ନୋଟ୍ ଫର ଭୋଟ ମାମଲାରେ ଇଡି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ସମନ ଜାରି କରିଛି। ଅକ୍ଟୋବର 16 କିମ୍ବା ତା ପୂର୍ବରୁ କୋର୍ଟରେ ହାଜର ହେବା ପାଇଁ ସମନରେ କୁହାଯାଇଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ 2015 ମସିହାରେ ଯେତେବେଳେ କେସିଆରଙ୍କ ସରକାର ଥିଲା, ସେହି ସମୟରେ ଟିଡିପି ବିଧାୟକ ରେବନ୍ତ ରେଡ୍ଡୀ କ୍ୟାମେରାରେ ଜଣେ ଜଣାଶୁଣା ବିଧାୟକଙ୍କୁ 50 ଲକ୍ଷ ଟଙ୍କା ପ୍ରଦାନ କରୁଥିବା ସମୟରେ ଧରା ପଡ଼ିଥିଲେ। ଶ୍ରୀମନ୍ଦିରରେ ନିଯୁକ୍ତ ହେବେ ଫୁଡ୍ ଅଫିସର। ପୁରୀ 25/9 ଶ୍ରୀମନ୍ଦିରରେ ପ୍ରଶାସନରେ ନିଯୁକ୍ତ ହେବେ ଫୁଡ୍ ଅଫିସର। ଶ୍ରୀମନ୍ଦିରର ମହାପ୍ରସାଦ ଶୁଖିଲା ଭୋଗର ମାନ ଯାଞ୍ଚ କରିବେ ଏହି ଫୁଡ୍ ଅଫିସର। ଏଥିସହିତ ଶ୍ରୀମନ୍ଦିର ଭିତରେ ବ୍ୟବହାର କରାଯାଉଥିବା ଭୋଗ ସମ୍ପର୍କିତ ସାମଗ୍ରୀ ଏବଂ ଭିଓର ମଧ୍ୟ ଶୁଦ୍ଧତା ତଦାରଖ କରିବେ। ଏନେଇ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯିବ। କୋରାପୁଟ ଆକାକ୍ଷା ଜିଲ୍ଲା ନୋଡାଲ ଅଧିକାରୀ ତଥା ଶ୍ରମ ଓ କର୍ମନିୟୋଜନ ବିଭାଗର ପ୍ରମୁଖ ଶାସନ ସଚିବ ଚିତ୍ରା ଅରୁମୁଗମ ଆଜି କୋରାପୁଟଠାରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ସମୀକ୍ଷା କରିଛନ୍ତି। 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକଳ୍ପର ସମୀକ୍ଷା ପ୍ରଥମେ କରିଥିଲେ। କୋରାପୁଟଠାରେ ନିର୍ମାଣାଧୀନ ଥିବା 650 ଶଯ୍ୟା ମେଡିକାଲ କଲେଜ ଓ ହସ୍ପିଟାଲ, ଜୟପୁରଠାରେ ନିର୍ମାଣାଧୀନ ଜିଲ୍ଲା ସଦର ମହକୁମା ହସ୍ପିଟାଲକୁ ନୂତନ ବର୍ଷରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆନ୍ତଃ ମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କଲା ଚୀନ। ଚୀନ ପ୍ରଥମ ଥର ପାଇଁ ପ୍ରଶାନ୍ତ ମହାସାଗରରେ ଏକ ଆନ୍ତଃ ମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରକୁ ସଫଳତାର ସହ ପରୀକ୍ଷଣ କରିଛି ବୋଲି ସର୍ବସାଧାରଣରେ ସ୍ୱୀକାର କରିଛି। ଚୀନର ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି, ଆନ୍ତଃ ମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରକୁ ଏକ ଡମ୍ମି ୱାରହେଡ୍ ସହିତ ସଂଯୁକ୍ତ କରାଯାଇଥିଲା। ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ରୋଗୀ ସେବା ପ୍ରଭାବିତ ଭୂଦୟଗିରି ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କାର୍ଯ୍ୟରତ ନର୍ସିଂ କର୍ମଚାରୀମାନଙ୍କ 10 ଦଫା ଦାବି ପୂରଣ ପାଇଁ ବୁଧବାର ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ତରଫରୁ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦିଆଯାଇଛି। ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ କନ୍ଧମାଳ ଜିଲ୍ଲା ଭୂମୁସର ଉଦୟଗିରିସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ରରେ ବୁଧବାର ଦିନ ରୋଗୀ ସେବା ପ୍ରଭାବିତ ହୋଇଛି। ଖୁବ୍ ଶୀଘ୍ର ଦିଲ୍ଲୀ ବିମାନ ବନ୍ଦରରେ ଚାଲିବ ଏୟାର ଟ୍ରେନ୍। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଦିଲ୍ଲୀ ବିମାନ ବନ୍ଦରରେ ଏକ ଏୟାର ଟ୍ରେନ୍ ଆରମ୍ଭ ହେବାକୁ ଯାଉଛି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 3 ଟର୍ମିନାଲ ମଧ୍ୟରେ ଯାତ୍ରୀମାନେ ସହଜରେ ଯିବା ଆସିବା କରିବା ପାଇଁ ଏୟାର ଟ୍ରେନ୍ ଆରମ୍ଭ କରିବାକୁ ଯୋଜନା କରାଯାଇଛି। ପାକିସ୍ତାନ ମନ୍ତବ୍ୟ ପାଇଁ କ୍ଷମା ମାଗିଲେ କର୍ଣ୍ଣାଟକ ହାଇକୋର୍ଟ ବିଚାରପତି। ବେଙ୍ଗାଲୁରୁର ଏକ ଅଞ୍ଚଳକୁ ପାକିସ୍ତାନ ବୋଲି ସମ୍ବୋଧନ କରି ବିବାଦୀୟ ମନ୍ତବ୍ୟ ଦେଇଥିବା କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭି ଶ୍ରୀସାନନ୍ଦଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଶ୍ରୀସାନନ୍ଦ ନିଜର ପାକିସ୍ତାନ ବୟାନ ପାଇଁ ସର୍ବସମ୍ମୁଖରେ କ୍ଷମା ମାଗିବା ପରେ ସୁପ୍ରିମକୋର୍ଟ ଏପରି ପଦକ୍ଷେପ ନେଇଛନ୍ତି। ଦୁର୍ଗନ୍ଧରେ ଫାଟୁଛି କ୍ୟାପିଟାଲ ହସ୍ପିଟାଲ ଆନ୍ଦୋଳନରେ ସଫେଇ କର୍ମଚାରୀ ଚାରିଆଡେ ଆବର୍ଜନା, କେଉଁଠି ଜରି ଅଖାରେ ତ ଆଉ କେଉଁଠି ବସ୍ତାରେ ଭର୍ତ୍ତି କରି ଗଦା ଗଦା ହୋଇପଡ଼ିଛି। ଯୁଆଡେ ଆଖି ବୁଲାଇଲେ ଖାଲି ଆବର୍ଜନା ଆଉ ଆବର୍ଜନା। ଅସ୍ୱାସ୍ଥ୍ୟକର ପରିବେଶରେ ରୋଗୀ ସେବା ଚାଲିଛି।
ଚାଲିଛି। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 3 ଦିନ ହେବ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ବିଜେଡିର ନୂଆ ରଣନୀତି 27ରେ ଶଙ୍ଖ ଭବନରେ ବସିବ ବଡ଼ ବୈଠକ। ବିଜେଡିର ବସିବାକୁ ଯାଉଛି ବଡ଼ ବୈଠକ। ଅଧ୍ୟକ୍ଷତା କରିବେ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 27 ତାରିଖ ଶୁକ୍ରବାର ଶଙ୍ଖ ଭବନରେ ଏକାଠି ହେବେ ବିଜେଡିର ସବୁ ବରିଷ୍ଠ ନେତା ଓ ଜିଲ୍ଲା ସଭାପତି। ଆଗାମୀ ରଣନୀତି ନେଇ ହେବ ବିସ୍ତୃତ ଆଲୋଚନା। ନିର୍ବାଚନ ପରାଜୟର କାରଣ ଖୋଜିବା ସହ ଦଳକୁ କିପରି ପୂର୍ବ ପରି ସୁଦୃଢ଼ କରିହେବ ସେ ନେଇ ଆଲୋଚନା ହେବ। ଭେଜାଲ ଔଷଧ ପ୍ରତି ଫାର୍ମାସିଷ୍ଟମାନେ ବିଶେଷ ଧ୍ୟାନ ଦିଅନ୍ତୁ। ସ୍ୱା ଉପସଭାପତି ଭୁବନେଶ୍ୱର 25/09 ବର୍ତ୍ତମାନ ସବୁ କ୍ଷେତ୍ରରେ ଅପମିଶ୍ରଣ ଅଥବା ଭେଜାଲ କାରବାର ପରିଲକ୍ଷିତ ହେଉଛି। କିନ୍ତୁ ଜୀବନ ରକ୍ଷାକାରୀ ଔଷଧରେ ଅପମିଶ୍ରଣ ହେଲେ ଏହା ମାନବ ଜାତି ପ୍ରତି ବିଶ୍ୱସଘାତକତା ହେବ। ତେଣୁ ଫାର୍ମାସିଷ୍ଟମାନେ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ବୋଲି କହିଛନ୍ତି ଶିକ୍ଷା ଓ ଅନୁସନ୍ଧାନ ସ୍ୱାର ଉପସଭାପତି ଶ୍ରୀମତୀ ଶାଶ୍ୱତୀ ଦାସ। ଆଉ ନାହିଁ ବାର୍ଡ ଫ୍ଲୁ ଡର, ଖାଇପାରିବେ ଚିକେନ ଅଣ୍ଡା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଭୁବନେଶ୍ୱର ଦୂର ହେଲାଣି ରାଜ୍ୟରେ ବାର୍ଡ ଫ୍ଲୁ ଜନିତ ଭୟ। ବିନା ଦ୍ୱିଧାରେ ଖାଇପାରିବେ ଅଣ୍ଡା ଓ ଚିକେନ। ଯେଉଁଠି ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା ସେହି କୁକୁଡ଼ାଙ୍କୁ ମାରି ପୋତି ଦିଆଯାଇଛି। ରାଜ୍ୟର ଅନ୍ୟ ଅଞ୍ଚଳକୁ ଏହି ରୋଗ ବ୍ୟାପି ପାରିନି। ତେଣୁ ଆମିଷ ଭକ୍ଷଣ କରୁଥିବା ଖାଉଟି ଏବେ ନିନ୍ଦନରେ ଓଡ଼ିଶାରେ ଉତ୍ପାଦିତ ହେଉଥିବା ଅଣ୍ଡା ଓ ଚିକେନ ଖାଇପାରିବେ। 100 କୋଟି ମାଗିଲା ସ୍କୁଲ କବ୍ଜା କରିଥିବା ଯୁବକ। ଗତକାଲି ଆଇଆଇସିଙ୍କୁ ତୀର ମାରି କରିଥିଲା ଆହତ। 100 କୋଟି ମାଗିଲା ସ୍କୁଲ କବଜାକାରୀ। ସୁନ୍ଦରଗଡ଼ ମହୁଲପଦା ଥାନା ବଡ଼ଜଲ ସ୍କୁଲକୁ କବଜା କରି ଆତଙ୍କରାଜ ଚଳାଇଥିବା ଯୁବକ ଶେଷରେ 8ରୁ 10 ପୃଷ୍ଠା କାଗଜରେ ଦାବି ଲେଖି ଦୌଡ଼ିରେ କୋଠା ତଳକୁ ପକାଇଛି। ସେଥିରେ ମୋତେ 100 କୋଟି ଦରକାର ବୋଲି ଲେଖିଛି। ଯୁବକ ଜଣକ ନିଜକୁ ସଦନ ମୁଣ୍ଡା ଓ ଘର ଫୁଲଝର ପଞ୍ଚାୟତ ସୁନ୍ଦରଗଡ଼ରେ ବୋଲି ପରିଚୟ ଦେଇଛି। ବେଙ୍ଗାଲୁରୁରେ ମହିଳାଙ୍କୁ 50 ଖଣ୍ଡ କରିବା ମାମଲା। ଓଡ଼ିଶାରେ ମୁଖ୍ୟ ଅଭିଯୁକ୍ତର ଘର ବେଙ୍ଗାଲୁରୁ ମାଲେଶ୍ୱରମ ଅଞ୍ଚଳରେ ମହାଲକ୍ଷ୍ମୀ ନାମକ ଜଣେ 29 ବର୍ଷୀୟ ମହିଳାଙ୍କୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କାଟି ଫ୍ରିଜରେ ରଖିବା ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସିଟି ପୁଲିସ କମିଶନର ବି ଦୟାନନ୍ଦ କହିଛନ୍ତି ଯେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତର ଘର ହେଉଛି ଓଡ଼ିଶାରେ। ସେ ମୃତ ମହିଳାଙ୍କର ପ୍ରେମିକ ଥିଲା ଏବଂ ଏଠାରେ ଆସି ଅନେକ ସମୟରେ ରହୁଥିଲା। ବବି ଓ ମାନସଙ୍କ ପକ୍ଷଛେଦନ ପ୍ରସନ୍ନ, ଅତନୁ ଓ ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ଜିଲ୍ଲା ସ୍ତରର ସମୀକ୍ଷାର ନିର୍ଦ୍ଦେଶକୁ ଆଧାର କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ବିଜେଡି ବିପର୍ଯ୍ୟୟର ଖଳନାୟକମାନଙ୍କ ପକ୍ଷକ୍ଷେପଣ ଆରମ୍ଭ କରିଛନ୍ତି। ଯେଉଁମାନଙ୍କ ମାମଲାତି ଓ ମାତ୍ରାଧିକ କ୍ଷମତା ଲାଳସା ଯୋଗୁଁ ଦଳର 24 ବର୍ଷର ଶାସନର ପତନ ହେଲା, ଏବେ ସେମାନଙ୍କୁ ସମ୍ପୂର୍ଣ୍ଣ କୋଣଠୋସା କରି ଦୀର୍ଘ ବର୍ଷ ଧରି ସଂଗଠନ ପାଇଁ କାର୍ଯ୍ୟ କରୁଥିବା ନେତାମାନଙ୍କୁ ବିଜେଡି ସୁପ୍ରିମୋ ଆଗକୁ ଆଣିଛନ୍ତି।